Hello friends, Jay Jagannath. Welcome to my channel Lipsa's recipes. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇଜି ରେସିପି ସେୟାର କରିବି, ଯାହାର ନାଁ ହେଉଛି ଅଣ୍ଡା ତରକାରୀ। ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଅଣ୍ଡା ଗୁଡ଼ିକ ସିଝେଇ ନେଉଛି। ମୁଁ ଏଠି 6ଟି ଅଣ୍ଡା ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସିଝା ଅଣ୍ଡାରୁ ଚୋପା ଭଲରେ ବାହାର କରିବା ପାଇଁ ମୁଁ ଏଠି ହାଫ୍ ସ୍ପୁନ୍ ସଲ୍ଟ ପକାଉଛି। ବର୍ତ୍ତମାନ ଅଣ୍ଡାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଅଣ୍ଡା ଗୁଡ଼ିକ ଭଲରେ ସିଝି ଯାଇଛି। ମୁଁ ଏହାର ଚୋପା ମଧ୍ୟ ଛଡ଼େଇ ସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲୁଣ ପକାଇବା ଦ୍ୱାରା ଅଣ୍ଡା ଗୁଡ଼ିକ କେତେ ବଢ଼ିଆ ସେ ପିଲ୍ ଅଫ୍ ହୋଇଯାଇଛି। ବର୍ତ୍ତମାନ ଅଣ୍ଡା ଗୁଡ଼ିକ ଭାଜିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇ ଗରମ ହେବାକୁ ଛାଡ଼ିଛି। ଅଏଲ୍ ଗରମ ହେଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଅଣ୍ଡା ଗୁଡ଼ିକ ପକାଇଦେବା। ବର୍ତ୍ତମାନ ଅଣ୍ଡାର କଲର୍ ଆସିବା ଯାଏ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲ ଭାବେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଗୁଡ଼ିକ କେତେ ବଢ଼ିଆ ସେ ଭାଜି ହୋଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ କଡ଼େଇରେ ବଳକା ତେଲରେ ଆଳୁକୁ ଭାଜିଦେବା। ମୁଁ ଏଠି 2ଟା ବଡ଼ ସାଇଜ୍ର ଆଳୁ ନେଇଛି। କିଛି ସମୟ ଭାଜିବା ପରେ ଆଳୁ ସିଝିବା ପାଇଁ କଭର୍ କରି ଛାଡ଼ିଦେବା। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ମସଲା କରିବା ପାଇଁ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ରସୁଣ ଆଉ ଖଣ୍ଡେ ଅଦା ନେଇଛି। ଏସବୁକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଥିରେ ଖଣ୍ଡେ ଡାଲଚିନିକୁ ଟିକି ଟିକି କରି ଭାଙ୍ଗିକି ପକାଇବା ଏବଂ ହାଫ୍ ସ୍ପୁନ୍ ଜିରା ପକାଇ ଏହାର ପେଷ୍ଟ ରେଡ଼ି କରିବା। ଏବେ ଆଳୁର କଭର୍ ଖୋଲି ଦେଖିବା। ଆଳୁ ମଧ୍ୟ ଏବେ ହେଇଯାଇଛି। ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କଡ଼େଇରେ 2 ସ୍ପୁନ୍ ଅଏଲ୍ ଦେଇ ଗରମ ହେବାକୁ ଦେବା। ଅଏଲ୍ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ଜିରା ପକାଇବା। ଛୋଟ ପିଆଜ ଗୋଟାକୁ ସରୁ ସରୁ କରି କାଟି ସେଥିରେ ପକାଇବା। ଏବେ 2ଟା ତେଜପତ୍ରକୁ ଚିରିକି ସେଥିରେ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ପିଆଜର କଲର୍ ଟିକେ ଏବେ ଚେଞ୍ଜ ହେଇଗଲାଣି, ତ ଆମେ ଏବେ ମସଲା ପକାଇଦେବା। ମସଲାକୁ କିଛି ସମୟ କଷିବା। ମସଲାକୁ କିଛି ସମୟ କଷିଲା ପରେ ସେଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ହାଫ୍ ସ୍ପୁନ୍ରୁ ବି କମ୍ ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଠି ବେଶୀ ଲଙ୍କା ଗୁଣ୍ଡ ୟୁଜ୍ କରୁନି, ଆପଣ ଚାହିଁଲେ ଅଧିକ କରିପାରିବେ। ମସଲା ଟିକେ ଫୁଟି ଆସିଲେ ସେଥିରେ 1 ଚାମଚ ମିଟ୍ ମସଲା ପକାଇବା। ଏହାଦ୍ୱାରା ତରକାରୀରେ ଭଲ ବାସ୍ନା ଆସିବ। ଏବେ ଭଲ ଭାବେ କଷିଦେବା। ଏବଂ ଏଥିରେ ଏବେ ଆଳୁ ଏବଂ ଅଣ୍ଡାକୁ ଦେଇଦେବା। ମୁଁ ଲୁଣ ଆଗରୁ ପକାଇ ନଥିଲି, ତ ଏବେ 1 ଚାମଚ ଲୁଣ ପକାଇଦେବି। ଲୁଣ ପକାଇ ସାରି ତାକୁ ଟିକେ ଗୋଳେଇ ଦେବା ଭଲ କି ସବୁଆଡ଼େ ମିଶିଯିବ ଯେମିତି। ଲୁଣ ପକାଇ ସାରିଲା ପରେ ତା'ର କଭର୍ ଘୋଡ଼େଇ ତାକୁ 10 ସେକେଣ୍ଡ ପାଇଁ ଛାଡ଼ିଦେବା। 10 ସେକେଣ୍ଡ ପରେ କଭର୍ ବାହାର କରି ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ଏଠି 1.5 ଗ୍ଲାସ୍ ପାଣି ୟୁଜ୍ କରିଛି, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। 10ରୁ 15 ମିନିଟ୍ ଯାଏ କଭର୍ ଘୋଡ଼େଇ ଆଳୁକୁ ସିଝିବାକୁ ଦେବା। 15 ମିନିଟ୍ ହେଇଗଲାଣି, ତରକାରୀ ପୁରା ରେଡ଼ି ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏହିପରି ଟେଷ୍ଟି ଏବଂ ହେଲ୍ଦି ଅଣ୍ଡା ତରକାରୀ ଆପଣ ଭାତ କିମ୍ବା ରୁଟି ସହ ଖାଇପାରିବେ। ଏମିତି ହେଲ୍ଦି ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ରହିଲି, ନମସ୍କାର।